ବିଜୁ ବାବୁ ପଛେ ସାତ ବର୍ଷରୁ ଅଧିକ କ୍ଷମତାରେ ରହିପାରିଲେ ନାହିଁ, କିନ୍ତୁ ତାଙ୍କ ନାମରେ ନାମିତ ଦଳ, ତାଙ୍କ ପୁଅଙ୍କ ଦ୍ୱାରା ପରିଚାଳିତ ଶାସନ ଆପଣଙ୍କୁ ଦୀର୍ଘ 22 ବର୍ଷ ଧରି କ୍ଷମତାର ମହୁ ପିଲେଇ ଚାଲିଛି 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 ଆଉ ଚାଲିବ ମଧ୍ୟ। କିନ୍ତୁ ଓଲଟା ପ୍ରଶ୍ନ ମୋର, ଏ ମହୁ ଖାଇବାର ଯୋଗ୍ୟତା ତୁମର ଅଛି ତ? ଏଭଳି କ୍ଷମତାକୁ ଉପଭୋଗ କରିବାର ଯୋଗ୍ୟତା ତୁମର ଅଛି କି ନାହିଁ? ଏ ପ୍ରଶ୍ନ ଏ ସଭାରେ ଯେତେ ଜଣ ବସିଛନ୍ତି, ଏ ପ୍ରଶ୍ନ ଆଜି ଯେଉଁମାନେ ବିଜୁବାବୁଙ୍କ ଜନ୍ମଦିନ ପାଳନ କରୁଛନ୍ତି, ସମସ୍ତେ ନିଜକୁ ନିଜେ ପଚାରି ତାର ଉତ୍ତର ଖୋଜିବା ଦରକାର। ମୋ ଅଜାଙ୍କ ନିଶ ଥିଲା, ମୋର ତ ନାହିଁ। ଅଜାଙ୍କ ନିଶକୁ ନେଇ ଆମେ କେତେ ଦିନ ଗର୍ବ କରିବା? ବିଜୁ ପଟ୍ଟନାୟକଙ୍କ ନିଶକୁ ନେଇ, ବିଜୁ ପଟ୍ଟନାୟକଙ୍କ ସାହସକୁ ନେଇ, ବିଜୁ ପଟ୍ଟନାୟକଙ୍କର ନିର୍ଭୀକତାକୁ ନେଇ, ବିଜୁ ପଟ୍ଟନାୟକଙ୍କର ପାଗଳାମିକୁ ନେଇ, ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନକୁ ନେଇ, ବିଜୁ ପଟ୍ଟନାୟକଙ୍କର ଦରଦି ହୃଦୟକୁ ନେଇ, ବିଜୁ ପଟ୍ଟନାୟକ ଭଳି ଜଣେ ଦୁର୍ଲଭ ଦୁର୍ବାର ନେତୃତ୍ୱ ଏବଂ ଦୁର୍ଲଭ ମଣିଷକୁ ନେଇ ଆମେ ଗର୍ବ ତ କରିବା ଯେ ହଁ ଆମର ଲୋକ, ମୋର ନହେଲା ନାହିଁ କ'ଣ, ମୋ ଅଜା ତ ଥିଲେ। ଇଏ ସବୁ ଅଭ୍ୟାସ ଆମର ଆଉ ବେଶୀ ଦିନ ଚାଲିବ ନାହିଁ। ସୌମ୍ୟ ପଟ୍ଟନାୟକଙ୍କ ସିଧା ବାଣ। ଗତକାଲି ପାରାଦୀପରେ ଆୟୋଜିତ ବିଜୁ ଜନ୍ମୋତ୍ସବ ଅବସରରେ ଦଳୀୟ ଶୀର୍ଷ ନେତୃତ୍ୱକୁ ସୌମ୍ୟଙ୍କର ସିଧା ସମାଲୋଚନା। ବିଜୁ ବାବୁ 7 ବର୍ଷରୁ ଅଧିକ ସମୟ କ୍ଷମତାରେ ରହିପାରିଲେ ନାହିଁ, ହେଲେ ତାଙ୍କ ନାମରେ ନାମିତ ଦଳ ଯଥା ତାଙ୍କ ପୁଅଙ୍କ ଦ୍ୱାରା ପରିଚାଳିତ ଶାସନ 22 ବର୍ଷ ହେଲା କ୍ଷମତାର ମହୁ ଚଖେଇ ଚାଲିଛି। ଏହା ଚାଲିବ ମଧ୍ୟ, କିନ୍ତୁ କ୍ଷମତାର ଏ ମହୁ ଖାଇବାର ଯୋଗ୍ୟତା ତୁମର ଅଛି ତ ବୋଲି ଏକଥା ପ୍ରଶ୍ନ କରିଛନ୍ତି ସୌମ୍ୟ। ଏଭଳି କ୍ଷମତା ଉପଭୋଗ କରିବାରେ ଯୋଗ୍ୟତା ତୁମର ଅଛି କି ନାହିଁ, ସଭାରେ ବସିଥିବା ଲୋକ ଏବଂ ବିଜୁ ବାବୁଙ୍କ ଜନ୍ମଜୟନ୍ତୀ ପାଳନ କରୁଥିବା ଲୋକ ନିଜକୁ ନିଜେ ପଚାରି ତାର ଉତ୍ତର ଖୋଜିବା ଦରକାର ବୋଲି ସେ କହିଛନ୍ତି। ସେହିପରି ଓଡ଼ିଆରେ କଥା ଅଛି, ମୋ ଅଜାଙ୍କ ନିଶ ଥିଲା ହେଲେ ମୋର ତ ନାହିଁ। ଅଜାଙ୍କ ନିଶକୁ ନେଇ ଆମେ କେତେ ଦିନ ଗର୍ବ କରିବା? ବିଜୁ ପଟ୍ଟନାୟକଙ୍କର ନିଶ, ସାହସ, ନିର୍ଭୀକତା ଏବଂ ସ୍ୱପ୍ନକୁ ନେଇ କେତେ ଦିନ ଗର୍ବ କରିବା? ମୋର ନହେଲା ନାହିଁ, ମୋ ଅଜାର ନିଶ ଥିଲା। ଏସବୁ ଅଭ୍ୟାସ ବେଶୀ ଦିନ ଚାଲିବ ନାହିଁ ବୋଲି ସୌମ୍ୟ କହିଛନ୍ତି। ଆମେ ଯଦି ତାଙ୍କ ଭଳି ହୋଇପାରିବା ତେବେ ତାଙ୍କ ଜନ୍ମଦିନ ପାଳନ କରିବା ଠିକ୍ ହେବ। ଅଜାଙ୍କ ନିଶ ଥିଲା କହି ଗର୍ବ ଅର୍ଜନ କଲେ କେହି ଆଉ ସମ୍ମାନ ଦେବେ ନାହିଁ। କିଛିଦିନ ତଳେ କଟକର ଦି ଲ କଲେଜ ସୌମ୍ୟ ରୌପ୍ୟ ଜୟନ୍ତୀ ଉତ୍ସବରେ ମଧ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଥିଲେ ସୌମ୍ୟ ରଞ୍ଜନ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର। ପ୍ରଦୀପ୍ତ, ଡାଇରେକ୍ଟଲି ନୁହେଁ କିନ୍ତୁ ଇନ୍ଡାଇରେକ୍ଟଲି ନିଶାନା କରୁଛନ୍ତି ସୌମ୍ୟ ପଟ୍ଟନାୟକ, ସେ ପୁଣି ରାଜ୍ୟ ସରକାରଙ୍କୁ ବାରମ୍ବାର। ନିହାତି ଭାବରେ ମନ୍ଦାକିନୀ, ଆପଣ ଯୋଉ କଥା କହିଲେ, ଗତକାଲି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ଯୋଉ ବକ୍ତବ୍ୟ ରଖିଛନ୍ତି ଏବଂ ତା ସହିତ ତାଙ୍କର ଖବରକାଗଜ ରହିଛି, ସମ୍ବାଦରେ ମଧ୍ୟ ବିଭିନ୍ନ ଆର୍ଟିକିଲ ଲେଖା ମଧ୍ୟ ସେ ଲେଖିଛନ୍ତି, ଏବଂ ସିଧାସଳଖ କିପରି ଭାବେ ସରକାରଙ୍କୁ ଟାର୍ଗେଟ କରାଯିବ ସେ ବାଟରେ ନଯାଇ ସେ ସ୍ୱେଚ୍ଛା ବାଣ ସବୁବେଳେ ମାରିଥାନ୍ତି। କିନ୍ତୁ ଏଇ ଗତକାଲିର ବକ୍ତବ୍ୟ ଏବଂ କଥା ଛଳରେ ସେ ସବୁ ଯୋଉ କଥା ସବୁ କହିଛନ୍ତି ଯେ ବିଜୁ ବାବୁଙ୍କ ନାଁକୁ ବା ବିଜୁ ବ୍ରାଣ୍ଡକୁ ନେଇକି କିପରି ଭାବେ 22-23 ବର୍ଷ ଧରିକି ଶାସନ ଚାଲିଛି, କିନ୍ତୁ ଏଇ ଶାସନ ଏଇ ସରକାର କେତେ ଲୋକ ସେବା କରିଛି ବା କେତେ ତା ଦ୍ୱାରା ଉପକାର ମିଳିଛି ତାକୁ ନେଇକି ସେ ଏଇ କଥା ଛଳରେ ପ୍ରଶ୍ନ ଉଠେଇଛନ୍ତି, ଏବଂ ଯୋଉ କ୍ଷମତାର ମହୁ ତାକୁ ସେଇ କ୍ଷମତାର ମହୁ ଯୋଉ ଶବ୍ଦ ପ୍ରୟୋଗ କରିଛନ୍ତି ସେ କହିବା କଥା ଯେ ଯେତେବେଳେ 22-23 ବର୍ଷ ଧରିକି ଗୋଟିଏ ସରକାର ଗୋଟିଏ ଦଳ ଶାସନ କରୁଛି ଏବଂ କ୍ଷମତାର ମହୁ ନିଜେ ଖାଇବା ସହିତ ଯୋଉମାନେ ସମସ୍ତେ ତାକୁ ଯିଏ ସେଇ ଦଳର ଅଛନ୍ତି ସମସ୍ତେ ସେ କ୍ଷମତାର ମହୁ ଚାଖୁଛନ୍ତି, କିନ୍ତୁ ଯୋଗ୍ୟତା ଅଛି କି ନାହିଁ ଯୋଗ୍ୟତାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି, ଏବଂ ବିଶେଷ ଭାବରେ ନେତୃତ୍ୱ ଏବଂ ବର୍ତ୍ତମାନ ଯୋଉ ଶାସନରେ ଯୋଉ ଶାସନ ଦାୟିତ୍ୱ ଯୋଉମାନେ ସବୁ ଅଛନ୍ତି ସେମାନେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ମନ୍ତ୍ରୀ ହୁଅନ୍ତୁ ବିଧାୟକ ହୁଅନ୍ତୁ ଯୋଉମାନେ ବି ଅଛନ୍ତି ସମସ୍ତଙ୍କ ଦକ୍ଷତା ବା କ୍ଷମତା ଉପରେ ଆଜି ଗତକାଲି ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଶ୍ନ ଉଠେଇଛନ୍ତି, ଏବଂ ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି ଯେ କ୍ଷମତାରେ ଥିବା ନେତାମାନେ ହେଉଛନ୍ତି ପିସ୍ ମାର୍ଖା, ଏଭଳି ଶବ୍ଦ ମଧ୍ୟ ସେ ଗତକାଲି ପ୍ରୟୋଗ କରିଛନ୍ତି, ଏବଂ ସବୁଠାରୁ ବଡ କଥା ହେଉଛି ଯେ ଅଜାଙ୍କ ନିଶ ଉପାଖ୍ୟାନକୁ ନେଇକି ବିଜୁ ବାବୁଙ୍କୁ ଏବଂ ବର୍ତ୍ତମାନର ବିଜେଡି ଦଳକୁ ତୁଳନା କରିଛନ୍ତି,
जे किपरि भाबे आमे पूर्वरु आमो पाखरे जोटा थिला जहाकु आमे जो ना कु नै कि आमे शासन करि चल चलती 22 23 वर्ष धरि कि सरकार शासन चली आसी कि सेई ताकु नै कि केते दिन गर्व करबा निजे केबे सेई सेई भली भावमूर्ति तयारी करबा बा लोकमानकर आग्रुत होई परबा बा एठी विकास रो जो गति रहि कि ओडिसा राज्य रो ताकु किपरि आगु कु नेबा से दिगरे न कहीकि से पुणा जो आगुरु जहाँ थी विजु बाबू ना को लेकिन विजु बाबू जो जहाँ भी कम कर प्रभात पुरुष बोली कह जाए से सब कथा गुड़ी लेकिन केतेदिन आसन चलो बोली से प्रश्न उठे सीधा सड़ख बेसी दिन आउ नुह से पुणा जो ना को लेकिन विजु बाबू ना को लेकिन बेसी दिन शासन उपभोग करें तार गोटे समय थाए सबु जिन गोटे समय थाए डेडलाइन थाए एवं लिमिट थाए से कथा से निज अभिभाषण से प्रकाश करने चेस्टा कर।